ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ପଡ଼ିଛନ୍ତି ଭଗବାନ। ତାଙ୍କୁ ଯିଏ ଯେଉଁଠି ଡାକିଥାଏ ସେ ତା ଡାକ ଶୁଣିଥାନ୍ତି। ସେମିତି ଜଣେ ଭକ୍ତ ହେଉଛନ୍ତି ଶିବାଶିଷ ପଣ୍ଡା। ଭାବ ବିନୋଦିଆ କାଳିଆ ଠାକୁରଙ୍କ ପାଇଁ ଅତି ଆଦରରେ ସେ ଏକ କୁନିରଥ ଗଢ଼ିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ରଥ କୌଣସି କାଠରେ ତିଆରି ହୋଇନାହିଁ, ତିଆରି ହୋଇଛି ଚଖଡ଼ିରେ। ଜଗନ୍ନାଥଙ୍କ ସାରଥିଙ୍କ ଉଚ୍ଚତା ରହିଛି 3 ମିଲିମିଟର। ଆଉ ସେହି ରଥରେ ଲାଗିଛି ବାନା ସାଙ୍ଗକୁ ଓଲଟପାରା, ଡାହୁକ ଏବଂ ଘୋଡ଼ା ସାଙ୍ଗକୁ ରହିଛନ୍ତି ସାରଥି। ରଥ ଭିତରେ ବସିଛନ୍ତି ଜଗତର ନାଥ ଜଗନ୍ନାଥ। ଆମ ଜଗନ୍ନାଥ ସଂସ୍କୃତିକୁ ଆମର ଦେଶ ଯାକ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏଇଟା ଗୋଟେ ପ୍ରୟାସ, ଯେଉଁଥିରେ କି ଗୋଟେ ୟୁନିକ୍ ଚକ୍ ସ୍ମଲ୍ କାର୍ଭିଂ ମାନେ ଆମର ମାଇକ୍ରୋ ଆର୍ଟ ଥ୍ରୁରେ ଆମର ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚାଇ ପାରିବା। ଲାଇକ୍ ଛୋଟ ଜିନିଷ, ବହୁତ ଛୋଟ ଜିନିଷ ମାଇକ୍ରୋ ଲୋକଙ୍କର ଆଟ୍ରାକ୍ସନ୍ଟା ସେଥିରେ ଆସିଲେ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଶାର କଲଚର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଶିବାଶିଷ ସେହି ରଥ ତିଆରି କରିବା ବେଳେ ଅନେକ ଥର ଭାଙ୍ଗିଛି ଏହି ରଥ। ଥରେ ଭାଙ୍ଗିବା ପରେ ପୁଣି ଥରେ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ୁଥିଲା। ଶେଷରେ 5 ଦିନ ଅହରହ ପରିଶ୍ରମ ପରେ ସମ୍ପୂର୍ଣ୍ଣ ହୋଇଛି ଏହି କୁନିରଥ। ଏହି ରଥ ତିଆରି ସମୟରେ ଶିବାଶିଷଙ୍କୁ ପରିବାର ପକ୍ଷରୁ ବେଶ ସହଯୋଗ ବି ମିଳିଛି। ସମସ୍ତେ ଦେଖି ଖୁସି ହେଉଛନ୍ତି, ଏତେ ଭଲ ଜିନିଷଟେ କରୁଛି ବୋଲି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ହଉ, ଖୁସିରେ ଖୁସି ଲାଗୁଛି, ଛୁଆଟାର କେବେ ବସେନି ଘରେ ଖାଲିରେ, କ'ଣ ନା କ'ଣ ତାର ସେ କରିଥାଏ। ଆପଣ ବଡ଼ ବଡ଼ ରଥ ଦେଖିଥିବେ, ହେଲେ ଏପରି କୁନିରଥ ବୋଧହୁଏ ଦେଖିନଥିବେ। ଏ ହେଉଛି ଶିବାଶିଷଙ୍କ ହାତର କୁନିରଥ, ଯାହା ବେଶ ସୁନ୍ଦର ଦେଖାଯିବା ସହ ଲୋକଙ୍କ ମନକୁ ପସନ୍ଦ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟ ପଣ୍ଡାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।